ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଜାଣନ୍ତୁ କି କେଉଁ କେଉଁ ଖେଳାଳିମାନେ ଏଥର ଖେଳୁନାହାନ୍ତି ଓଡିଆଇ। ଓଡିଆଇ ୱାର୍ଲଡ଼ କପ୍ 2027। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବର 2027 ଓଡିଆଇ ବିଶ୍ୱକପ୍ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଆଫ୍ରିକା, ଜିମ୍ବାବ୍ୱେ ଏବଂ ନାମିବିଆରେ ଖେଳାଯିବାକୁ ଥିବା ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି 2026 ଆଇପିଏଲ୍ ଶେଷ ହେବା ପରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତଥାପି, 2023 ଓଡିଆଇ ବିଶ୍ୱକପ୍ ଦଳ ତୁଳନାରେ 2027ରେ 5 ଜଣ ଖେଳାଳି ଖେଳିବା ଅସମ୍ଭବ ମନେହୁଏ। ଆସନ୍ତୁ ଦେଖିବା, ପୂର୍ବ ବିଶ୍ୱକପ୍ ତୁଳନାରେ 2027 ବିଶ୍ୱକପ୍ ଭାରତୀୟ ଦଳ କେତେ ପରିବର୍ତ୍ତନ ହୋଇପାରେ। କିପରି ଥିଲା ଓଡିଆଇ ବିଶ୍ୱକପ୍ 2023 ଦଳ? 2023 ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପାଇଁ 17 ଜଣ ଖେଳାଳିଙ୍କୁ ଚୟନ କରାଯାଇଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ବିଶ୍ୱକପ୍ ଦଳରେ ବିରାଟ କୋହଲି, ଇଶାନ କିଶାନ, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଆର ଅଶ୍ୱିନ, ଶାର୍ଦ୍ଦୁଳ ଠାକୁର, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଯଶପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ଶାମି, କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣ ସାମିଲ ଥିଲେ। 2023 ବିଶ୍ୱକପ୍ ପାଇଁ ଏହି 17 ଜଣ ଖେଳାଳିଙ୍କ ମଧ୍ୟରୁ ଅତି କମରେ 5 ଜଣଙ୍କୁ ଟିମ୍ ଇଣ୍ଡିଆର 2027 ଦିନିକିଆ ବିଶ୍ୱକପ୍ ଦଳରୁ ବାଦ ଦିଆଯିବାର ସମ୍ଭାବନା ରହିଛି। କେଉଁ 5 ଜଣ ଖେଳାଳି 2027 ବିଶ୍ୱକପରେ ଖେଳିପାରିବେ ନାହିଁ? ଏବେ ପ୍ରଶ୍ନ ହେଉଛି, କେଉଁ 5 ଜଣ ଖେଳାଳି 2023 ଓଡିଆଇ ବିଶ୍ୱକପ୍ ଖେଳିବେ, କିନ୍ତୁ 2027ରେ ଖେଳିବେ ନାହିଁ? ଏହି ସିରିଜରେ ପ୍ରଥମ ନିଶ୍ଚିତ ନାମ ହେଉଛି ଆର ଅଶ୍ୱିନ, ଯିଏ 2024 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ଆଉ ଜଣେ ଖେଳାଳିଙ୍କୁ ବାଦ ଦିଆଯିବାର ସମ୍ଭାବନା ଅଛି, ଯାହାଙ୍କ ବୟସ 2027 ଓଡିଆଇ ବିଶ୍ୱକପ୍ ସୁଦ୍ଧା 36 ବର୍ଷ ହେବ। ବୟସକୁ ପ୍ରତିବନ୍ଧକ ଭାବରେ ବିବେଚନା କରାନଗଲେ ମଧ୍ୟ ଓଡିଆଇରେ ସୂର୍ଯ୍ୟଙ୍କ ପ୍ରଦର୍ଶନ ସନ୍ଦେହଜନକ ରହିଛି। 2023 ଓଡିଆଇ ବିଶ୍ୱକପରେ ସୂର୍ଯ୍ୟକୁମାର ଯାଦବ ସାତ ଇନିଂସରେ 17.64 ଓଭରରେ ମାତ୍ର 106 ରନ୍ କରିଥିଲେ। ଏହା ବ୍ୟତୀତ ସେ 2023 ବିଶ୍ୱକପ୍ ପରଠାରୁ କୌଣସି ଖେଳିନାହାନ୍ତି, ଯାହା ସୂଚାଇ ଦିଏ ଯେ ସେ 50 ଓଭର ଫର୍ମାଟରେ ଭାରତୀୟ ଦଳ ପରିଚାଳନା ଖେଳ ଯୋଜନାର ଅଂଶ ନୁହଁନ୍ତି। 2027 ଓଡିଆଇ ବିଶ୍ୱକପରେ ଶାର୍ଦ୍ଦୁଳ ଠାକୁର ଭାରତ ପାଇଁ ଖେଳିବାର ସମ୍ଭାବନା ମଧ୍ୟ କମ୍। ସୂର୍ଯ୍ୟଙ୍କ ପରି ସେ ମଧ୍ୟ 2023 ବିଶ୍ୱକପ୍ ପରେ ଭାରତର ଓଡିଆଇ ଦଳରୁ ବାହାର ରହିବେ, ଯାହା 2027 ଆଇସିସି ଇଭେଣ୍ଟରୁ ତାଙ୍କର ଅନୁପସ୍ଥିତିର ଏକ ପ୍ରମୁଖ କାରଣ ହୋଇପାରେ। ଏହା ବ୍ୟତୀତ 2023 ବିଶ୍ୱକପରେ ଶାର୍ଦ୍ଦୁଳଙ୍କ ପ୍ରଦର୍ଶନ ମଧ୍ୟ ଆଶାଠାରୁ କମ୍ ଥିଲା। ଭାରତୀୟ ଦଳ ପରିଚାଳନା ଏବେ ମହମ୍ମଦ ଶାମିଙ୍କଠାରୁ ମୁହଁ ଫେରାଇ ନେଇଥିବା ପରି ମନେ ହେଉଛି। ସେମାନେ ତାଙ୍କଠାରୁ ଦୂରେଇ ଯିବାକୁ ଚିନ୍ତା କରୁଛନ୍ତି। ଯେପରି ଅନେକ ରିପୋର୍ଟ ପୂର୍ବରୁ ନିଶ୍ଚିତ କରିଛି, ଶାମି ଶେଷ ଥର ପାଇଁ ମାର୍ଚ୍ଚ 2025ରେ ଏକଦିନିଆ ଖେଳିଥିଲେ। ଏହାର ଅର୍ଥ ହେଉଛି ସେ ଗୋଟିଏ ବର୍ଷ ଧରି ଭାରତ ପାଇଁ ଖେଳି ନାହାଁନ୍ତି। ଆଘାତ ଏବଂ ଫର୍ମ ସହିତ ଲଗାତାର ସଂଘର୍ଷ କରୁଥିବା ପ୍ରସିଦ୍ଧ କୃଷ୍ଣଙ୍କୁ 2027 ଓଡିଆଇ ବିଶ୍ୱକପରେ ସ୍ଥାନ ପାଇବା ମଧ୍ୟ କଷ୍ଟକର ହୋଇପାରେ। ଯଦିଓ ସେ ଚଳିତ ବର୍ଷ ଜାନୁଆରୀରେ ତାଙ୍କର ଶେଷ ଓଡିଆଇ ଖେଳିଥିଲେ, କିନ୍ତୁ 2023 ଓଡିଆଇ ବିଶ୍ୱକପରେ ଗୋଟିଏ ବି ମ୍ୟାଚ୍ ଖେଳି ନଥିବା ଏହି ଖେଳାଳିଙ୍କୁ 2027 ବିଶ୍ୱକପ୍ ଦଳରେ ସାମିଲ କରାଯିବ କି ନାହିଁ ସେ ବିଷୟରେ ଅନିଶ୍ଚିତତା ରହିଛି। ଏହା ସ୍ପଷ୍ଟ ଯେ, ଯେତେବେଳେ ଏହି 5 ଜଣ ଖେଳାଳି 2023 ଓଡିଆଇ ବିଶ୍ୱକପରୁ ବାଦ ପଡ଼ିବେ, ସେତେବେଳେ 2027 ବିଶ୍ୱକପ୍ ଦଳରେ 5 ଜଣ ନୂଆ ମୁହଁ ମଧ୍ୟ ଯୋଡ଼ାଯିବ। କିନ୍ତୁ ସେହି 5 ଜଣ ନୂଆ ମୁହଁ କିଏ ହୋଇପାରନ୍ତି, ତାହା ଭବିଷ୍ୟତରେ ଜଣାପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ଏମିତି ଆଗକୁ ଭିଡ଼ିଓ ଜାଣିବା ପାଇଁ।